ନମସ୍କାର ଫ୍ରେଣ୍ଡସ୍, ଅନଟ୍ୟାଲେଣ୍ଟେଡ଼ ହରର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭୟର ଏପିସୋଡ଼କୁ ଷ୍ଟାର୍ଟ କରିବା। ଆଜିର ଷ୍ଟୋରିଟି ଆମର ଜଣେ ଦୂର ସମ୍ପର୍କୀୟ ରମେଶ ଭାଇ ପଠାଇଛନ୍ତି। ଚାଲନ୍ତୁ ପଢ଼ିବା ଭୟର ଷ୍ଟୋରିଟି, କାଳରାତ୍ରି। କାଳରାତ୍ରି କାହାଣୀଟି ଏକ ରହସ୍ୟ, ରୋମାଞ୍ଚକର ଏବଂ ଭୌତିକ ନକାରାତ୍ମକ ଘଟଣାବଳୀ କାହାଣୀଟିଏ। ମୋର ଭିଉଅର୍ସମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଓ ସାଙ୍ଗମାନେ, ଆପଣଙ୍କୁ ମଧ୍ୟ ଏ କାହାଣୀଟି ଭଲ ଲାଗିପାରେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଣ୍ଡ ସେୟାର କରିବେ। ଚାଲନ୍ତୁ, ଷ୍ଟୋରିଟି ଆରମ୍ଭ କରିବା। ପୂର୍ଣ୍ଣମୀ ଜହ୍ନଟି ଆକାଶରେ ଲୁଚକାଳି ଖେଳୁଥାଏ। କେତେବେଳେ ବାଦଲ ଢାଙ୍କି ହେଇଯାଉଥାଏ ତ ଆଉ କେତେବେଳେ ବାଦଲ କବଳରୁ ନିଜକୁ ରକ୍ଷା କରିବାର ବୃଥା ଚେଷ୍ଟା କରୁଥାଏ। ପୋଖରୀ ପାଣିରେ ପଡ଼ିଥିବା ଜହ୍ନର ପ୍ରତିବିମ୍ବଟି ଝଲମଲ କରୁଥାଏ। ଝାଞ୍ଜି ଖରାର କର୍ଷଣରେ ନିସ୍ତେଜ ହୋଇ ପଡ଼ିଥିବା ଭୂପୃଷ୍ଠଟି ରାତିରେ ସାମାନ୍ୟ ତୃପ୍ତି ଲାଭ କରୁଥିଲା। ପୋଖରୀ କୂଳରେ ବସି ଗପରେ ମଜି ଯାଉଥିଲେ ସମୀର ଓ ନିଶି ଓ ଧ୍ରୁବ। ଦୁହେଁ ସମୀର ଓ ଅମୃତାର ବାହାଘରରେ ଯୋଗ ଦେବାକୁ ସୁଦୂର ଦିଲ୍ଲୀରୁ ଧରଣୀପୁର ଆସିଥିଲେ। ସମୀର ଓ ଅମୃତାର ବାହାଘରରେ ଦୁହେଁ ଢେର ନୃତ୍ୟ କରି ଥକି ଯାଇଥିଲେ। ନିଶି ଓ ଧ୍ରୁବ ବିଶ୍ରାମ ନେବାକୁ ଚାହୁଁଥିଲେ, କିନ୍ତୁ କୋଠା ଭିତରେ ଭିଡ଼ ଜମେଇଥିବା ଅତିଥିଙ୍କ ମେଳରେ ସେମାନେ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ। ତେଣୁ ଖୋଲା ଆକାଶ ତଳେ ପୋଖରୀ କୂଳରେ ଦୁହେଁ ଶୋଇ ରହି ଗୁଲିଖଟିରେ ମାତିଥିଲେ। ଧ୍ରୁବ ଚେତା ହୋଇ ଶୋଇଯାଇଥିଲା ଗାଲିଚା ଉପରେ। ଅଳସ ଭାଙ୍ଗି ସିଏ ନିଶି ଆଡ଼କୁ ଚାହିଁ କହିଲା, "କିରେ, ଶୋଇପଡ଼ିଲୁଣି? ଘର ଭିତରେ ଝାଳରେ ଚିନ୍ତି ବସିଥିଲି ମୁଁ। ସେଇଥିପାଇଁ ତୋତେ ଡାକି ଆଣିଲି।" ନିଶି ପ୍ରତ୍ୟୁତ୍ତରେ କହିଲା, "ମୋର ଏଇ ଧରଣୀପୁରକୁ ଆସିବାକୁ ଜମାରୁ ଇଚ୍ଛା ନଥିଲା। ଖାଲି ସମୀର ବାହା ହେଉଛି ବୋଲି ସିନା ନ ଆସିଲେ ଖରାପ ଭାବିଥାନ୍ତା। ନହେଲେ ଏଇ ଗାଉଁଲି ପରିବେଶ ମୋତେ ଆଦୌ ଇଚ୍ଛା ନୁହେଁ। ଯୁଆଡ଼େ ଦେଖିବ ଖାଲି ପାହାଡ଼ ଆଉ ବଣ। ସବୁଆଡ଼େ ଖାଁ ଖାଁ, ଜନଶୂନ୍ୟ। ହଁ, ସାତ ଆଠଟା ପରିବାର ରହୁଥିବେ କି ନାହିଁ ଠିକଣା ନାହିଁ। ଏଇ ଜାଗାକୁ ଦେଖିଲେ ମୋତେ କେମିତି ଗୋଟିଏ ଅସ୍ୱସ୍ତିକର ଲାଗୁଛି। ଭୂତ ପ୍ରେତ ରହୁଥିବେ ଏଠି। ମଣିଷ କେବେ ଏଭଳି ସ୍ଥାନରେ ରହିପାରିବନି।" ନିଶିର କଥା ଶୁଣି ଧ୍ରୁବ ଠୋ ଠୋ ହସିବାକୁ ଲାଗିଲା। "କିରେ, ଆଜିକା ସମୟରେ ତୁ ପୁଣି ଭୂତ ପ୍ରେତ କଥା କହୁଛୁ? ସମୀର ଆଗରୁ ଇଚ୍ଛା କରିଥିଲା ଦିଲ୍ଲୀ ସହର ଛାଡ଼ି ସିଏ ଏଇ ମଫସଲରେ ଥିବା ତାଙ୍କ କୋଠାରେ ବାହା ହେବ। ଏଇଟା ତାଙ୍କର ପୂର୍ବପୁରୁଷ ଅମଳର ଘର। ଯେତିକି ଶୁଭ କାର୍ଯ୍ୟ ତାଙ୍କର ଏଇଠି ଅନୁଷ୍ଠିତ ହୁଏ। ତେଣୁ ସମୀର ଏଇଠିକି ଚାଲିଆସିଛି। କେମିତି ଏସବୁ ଛିଡ଼ିଲେ ଶୀଘ୍ର ଦିଲ୍ଲୀ ବାହାରି ପଡ଼ିବ।" ଧ୍ରୁବ ମଧ୍ୟ ହସିଦେଇ କହିଲା, "ହଁ, ଠିକ୍। କିନ୍ତୁ ସମୀର, ଦୁଲ୍ହନ ଯଦି ମଫସଲିଟାଏ ହେଇଥିବ, ତାହେଲେ ଦୁହିଁଙ୍କର ଯୋଡ଼ିଟା କେମିତି ହେବ?" ଧ୍ରୁବ କଥା ଶୁଣି ନିଶି ହଠାତ୍ ନୀରବ ହୋଇଗଲା। ଆଉ ପୁଣି କିଛି ସମୟ ଭାବି କହିଲା, "ଆରେ, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ସମୀରଟା ଝିଅ ବିଷୟରେ କିଛି ନ ଜାଣି ତାକୁ ବାହା ହେବାକୁ କେମିତି ରାଜି ହୋଇଗଲା? ସହରୀ ପୁଅ ହେଇ ଏମିତି ବାପାଙ୍କ କଥାରେ ହଁ ହାଁ କରି ବାହା ହେଇଯିବାଟା କେତେ ଦୂର ଠିକ୍?" ନିଶି ଓ ଧ୍ରୁବ କଥାବାର୍ତ୍ତା ହେଉଥିଲା ବେଳେ ପଛରୁ ଡାକ ଦେଲେ ସମୀର ବାପା ଯୋଗେନ୍ଦ୍ର, "ଦିହେଁ ଘରକୁ ଆସ, ସମୀର ତମକୁ ଖୋଜୁଛି।" "ହଁ ମଉସା," କହି ଦୁହେଁ ପରସ୍ପର ଚାହିଁ ମୁରୁକି ହସିଲେ। ଧୀର ସ୍ୱରରେ ନିଜ ଭିତରେ କଥା ହେଲେ, "ସମୀର ବାବୁଙ୍କର କଥା ବୁଝି ଆସିଲା, ଆସିବା ଚାଲ। ଚାନ୍ଦିନୀ ରାତିରେ ନିଜ ସ୍ତ୍ରୀକୁ ଛାଡ଼ି ଆମକୁ କାହିଁକି ଖୋଜୁଛି?" ଦୁହେଁ ଠୋ ଠୋ ହସି ସମୀରର କୋଠାଘର ଆଡ଼କୁ ଅଗ୍ରସର ହେଲେ। କିପରିଆ କୋଠାର ଦ୍ୱିତୀୟ ମହଲାକୁ ଅଗ୍ରସର ହେଉଥାନ୍ତି ନିଶି ଓ ଧ୍ରୁବ। "ସମୀର, କେଉଁଠି ଅଛୁ?" କହି ନିଶି ଓ ଧ୍ରୁବ, "ସମୀର, କେଉଁଠି ଅଛୁ?" କହି ନିଶି ଉପରେ ପାହାଚକୁ ପାଦ ପକାଇଲା ବେଳେ ପଛରୁ କାହାର ଗୁଣୁ ଗୁଣୁ ସ୍ୱର ଶୁଭିଲା। କିଏ ଯେମିତି ନିଶିକୁ ଗାଳି ଦେଉଥିଲା। ନିଶି ପଛକୁ ବୁଲି ଦେଖେ ତ କିଛି ଧ୍ରୁବ ତିନୋଟି ପାହାଚ ତଳକୁ ଛିଡ଼ା ହୋଇ କାନ୍ଥ ଆଡ଼କୁ ବୁଲି ନିଜେ ନିଜେ କଥା ହେଉଥିଲା। ନିଶି ଧ୍ରୁବକୁ ଚାହିଁ ହସି ହସି କହିଲା, "ଶୀଘ୍ର ଆସ, ସେଇଠି ନିଜେ ନିଜେ କାହା ସହିତ କଥା ହେଉଛୁ?" ନିଶି ହସି ଦେଇ ସମୀର ରୁମ୍ ଆଡ଼କୁ ପ୍ରବେଶ କଲା ବେଳକୁ ସେଇଠି ଧ୍ରୁବକୁ ଦେଖି ଆଶ୍ଚର୍ଯ୍ୟ ହେଲା। "କିରେ, ତୁ ଏଠିକି କେତେବେଳେ ଆସିଲୁ? ତୁ ପରା ତଳ ପାହାଚରେ ଛିଡ଼ା ହୋଇ ନିଜେ ନିଜ ସହ କଥା ହେଉଥିଲୁ?" ଧ୍ରୁବ ଥଟ୍ଟା କରି ନିଶିକୁ ନିଜ ଆଡ଼କୁ ଟାଣି ଆଣି କହିଲା, "କ'ଣ ସମୀର ତତେ ଡ୍ରିଙ୍କସ୍ କରିବାକୁ ଏକ୍ସଟ୍ରା କିଛି ଦେଇଥିଲା କି?" ନିଶି କିନ୍ତୁ ଭୟଭୀତ ହୋଇ ଯାଇଥିଲା। ସେ ନିଜ ମନକୁ ପ୍ରଶ୍ନ କରୁଥିଲା, ଏକା ସମୟରେ ଧ୍ରୁବ ଦୁଇଟି ସ୍ଥାନରେ କିପରି ଥିଲା? ନା ତାର ଭ୍ରମ? ଠିକ୍ ସେତିକି ବେଳକୁ ସମୀର ତାର ରୁମ୍ ସାମ୍ନାରେ ଚୌକିଟିଏ ପକାଇ ବସି ତା ପାଖକୁ ଯାଇ ଦୁଇ ବନ୍ଧୁ ଥଟ୍ଟା କରିବାକୁ ଲାଗିଲେ। "ରୁମ୍ ଭିତରେ ଅମୃତା ଭାଉଜକୁ ଏକା ଛାଡ଼ି ଦେଇ ତୁ କ'ଣ କରୁଛୁ କି?" ସେମାନେ ଏମିତି କହି ହସିବାକୁ ଲାଗିଲେ। ସମୀର ବିରକ୍ତ ହୋଇ କହିଲା, "ନିଶି, ଧ୍ରୁବ, ଦିହେଁ ଯାକ ଚୁପ୍ କର। ମଣିଷର ମୁଣ୍ଡ ଏଇଠି କାମ ହେଉନି, ଆଉ ତମ ଦି ଜଣକୁ ଏଠି ଥଟ୍ଟା ଲାଗିଛି।" "କ'ଣ ହେଲା?" ଆଶ୍ଚର୍ଯ୍ୟ ହୋଇ ନିଶି ପଚାରିଲା। ସମୀର ଭାରି ଅସ୍ତବ୍ୟସ୍ତ ଜଣାପଡ଼ୁଥିଲା। ତାର ଗୋଡ଼ ହାତ ଥରୁଥିଲା। ସିଏ ଧ୍ରୁବର ହାତ ପାପୁଲିକୁ ଭିଡ଼ି କହିଲା, "ସାଙ୍ଗ, ମୋ ରୁମ୍ରେ ଯିଏ ବିଛଣାରେ ଅଛି, ସିଏ ଅମୃତା ନୁହଁ। ତାର ବ୍ୟବହାର, କଥାବାର୍ତ୍ତା ପୁରା ଅଲଗା। ମୋତେ ତା ପାଖକୁ ଯିବାକୁ ଭୟ ଲାଗୁଛି।" "ଏସବୁ କ'ଣ କହୁଛୁ ସମୀର? ଆଜି ତୋର ବାସର ରାତି। ଘରେ କାହାକୁ ଅମୃତା ବିଷୟରେ କିଛି ଜଣେଇଛୁ କି ନାହିଁ?" ତ ଫ୍ରେଣ୍ଡସ୍, ଏସବୁ ସମୀର ଜୀବନରେ ଆଗକୁ କ'ଣ ହେବ, କ'ଣ ଘଟିବ, ସେ କଥା ପାର୍ଟ 2।